ସକାଳୁ ଆସିଲେ କଟକ ତାଙ୍କର ମାଲ ନେବାକୁ ସବୁବେଳେ ଆସନ୍ତି। ତାପରେ ଅଥଙ୍ଗା କତିରେ କିଏ ଗାଡ଼ି ଅଟକେଇ ଟଙ୍କା ନେଇକି ଗୁଳି କରୁଛନ୍ତି। ସେ ମୁଁ ଜାଣିନି ଆଉ ସେ କେତେ ଟଙ୍କା ଡ୍ରାଇଭର ନାଇଁ ଦେଖିବ ପୋଲିସ ଯାଉ କହୁଛନ୍ତି ବାହାରେ ଠିଆ ହୁଅ କଟକ ମାଲଗୋଦାମ ଗୁଳି ବାଜିଛି ବୋଲି ଟଙ୍କା ନେଇକି ଗୁଳି ମାରିଛନ୍ତି। ରୋଷର ଦୋକାନ ରୋଷର ଦୋକାନ ମାଷ୍ଟର ଅଛନ୍ତି କୋଚିଂ ସେଣ୍ଟର କରିଛନ୍ତି। ଗୁଳି ମାଡ଼ ହେଉଛି ଦାଦାଙ୍କ ଦେହରେ ବୋଲି ଆଉ ଶୁଣିକି ଆମେ ତ ମେଡ଼ିକାଲ ଆସୁଛୁ। ପ୍ରକୃତରେ ସେ ଟିଚର ବି ଅଛନ୍ତି ଆଉ ଗ୍ରୋସରୀ ଦୋକାନ ଅଛି ସେ ଗ୍ରୋସରୀ ଦୋକାନରେ କ୍ୟାସ୍ ବୟସ ନାହାନ୍ତି 45-46 ମାଲ ପାଇଁ ଆସିଥିଲେ କଟକ ମାଲଗୋଦାମ କହିପାରିବିନି ସେ କ'ଣ ନେଇକି ଆସିଥିଲେ ଟଙ୍କା ନେଇଯାଇଛନ୍ତି। ଫାଇରିଂ କହୁଛନ୍ତି ତ ବାଲି ଯେଉଁ ଆମର କନ୍ଦରପୁର ପାଖାପାଖି ଗୋଡ଼ରେ ଗୁଳି ବାଜିଛି।